ବ୍ରାଜିଲ ଦକ୍ଷିଣ ଆମେରିକାର ସବୁଠୁ ବଡ଼ ଦେଶ ଆଉ ଦୁନିଆର ପଞ୍ଚମ ବୃହତ୍ତମ ଦେଶ ଅଟେ। ବ୍ରାଜିଲ ବିଷୟରେ କହିଲେ ଲୋକମାନଙ୍କ ମନରେ ସୁନ୍ଦର ନଦୀ, ଘଞ୍ଚ ଜଙ୍ଗଲ ଆଉ ବ୍ୟୁଟିଫୁଲ ବିଚେସ୍ କଥା ମନେ ପଡ଼ୁଛି। ବ୍ରାଜିଲ ଗୋଟେ ବିବିଧତାପୂର୍ଣ୍ଣ ଦେଶ ଅଟେ। ତ ସାଙ୍ଗମାନେ ଆଜି ଆମେ ଏହି ଭିଡ଼ିଓରେ ବ୍ରାଜିଲ ବିଷୟରେ ଏମିତି କିଛି କଥା କହିବୁ ଯାହା ଶୁଣିଲେ ଆପଣ ବ୍ରାଜିଲ ଥରେ ବୁଲିବାକୁ ଯିବାକୁ ଇଚ୍ଛା କରିବେ। ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାଜିଲିଆ ଏବଂ ଏହାର ସବୁଠୁ ବଡ଼ ସହର ହେଉଛି ସାଓ ପୋଲୋ। ଏହାର ସରକାରୀ ଭାଷା ହେଉଛି ପର୍ତ୍ତୁଗୀଜ। ଏଠାରେ ମଧ୍ୟ ଭାରତ ଭଳି ବିବିଧତାପୂର୍ଣ୍ଣ ପରମ୍ପରା ଦେଖିବାକୁ ମିଳେ। ବ୍ରାଜିଲରେ 47% ହ୍ୱାଇଟ୍ ପିପୁଲ୍, 43% ପାର୍ଦୋ ପିପୁଲ୍, 7% ବ୍ଲାକ୍ ପିପୁଲ୍, 1% ଏସିଆନ୍ ପିପୁଲ୍ ଆଣ୍ଡ 0.43% ଆମେରିଡିଆନ୍ ପିପୁଲ୍ ଦେଖିବାକୁ ମିଳନ୍ତି। ଆମେରିଡିଆନ୍ ମାନେ ହେଉଛି ଅଧା ଆମେରିକା ଆଉ ଅଧା ଇଣ୍ଡିଆନ୍। ଯେପରିକି ଜଣେ ଭାରତୀୟ ପୁରୁଷର ସ୍ତ୍ରୀ ଯଦି ଆମେରିକାନ୍ ଅଟେ, ତାଙ୍କର ସନ୍ତାନ ନିଜର ନ୍ୟାସନାଲିଟିକୁ ଆମେରିଡିଆନ୍ ବୋଲି କହିପାରିବେ। ମାଇକେଲ ଟେମେଲ ହେଉଛନ୍ତି ଏଠାକାର ରାଷ୍ଟ୍ରପତି। ବ୍ରାଜିଲ ପୂର୍ବରୁ ଭାରତ ଭଳି ଇଂଲଣ୍ଡର ଅଧିକାରରେ ଥିଲା। ପରେ ଏହାକୁ ପର୍ତ୍ତୁଗୀଜ ମାନେ ଇଂଲଣ୍ଡ ଠାରୁ ଅଲଗା କରି 7 ସେପ୍ଟେମ୍ବର 1822ରେ ସ୍ୱାଧୀନ କଲେ। ବ୍ରାଜିଲର କ୍ଷେତ୍ରଫଳ ହେଉଛି 82,87,956 ମାଇଲ୍ସ, ଯାହାକି ଏହାକୁ ବିଶ୍ୱର ପଞ୍ଚମ ବୃହତ୍ତମ ଦେଶ କରାଏ। ବ୍ରାଜିଲ ପାଖରେ ଦୁନିଆର 0.65% ୱାଟର ରିଜର୍ଭ ଅଛି। ଏହା ମଧ୍ୟ ଦୁନିଆର 6th ପପୁଲେଟେଡ୍ କଣ୍ଟ୍ରି। ଏଠାରେ ପାଖାପାଖି 21 କୋଟି ଲୋକ ବସବାସ କରନ୍ତି। ଏହା ମଧ୍ୟ ଦୁନିଆର ଅଷ୍ଟମ ବୃହତ୍ତମ ଜିଡିପି ଇନ୍ ପିପିପି ମାନେ ପର୍ଚେଜିଂ ପ୍ୟାରିଟି ଆଣ୍ଡ ନବମ ବୃହତ୍ତମ ଜିଡିପି ଇନ୍ ନମିନାଲ। ବ୍ରାଜିଲ ବିଷୟରେ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି ଏଠାକୁ ଆସୁଥିବା ସେକ୍ସ ଟୁରିଜମ୍। ପ୍ରାୟତଃ ଅଧିକାଂଶ ଟୁରିଷ୍ଟ ବ୍ରାଜିଲକୁ ସେକ୍ସ ମନୋବୃତ୍ତିରେ ଆସିଥାନ୍ତି। ବ୍ରାଜିଲରେ ବେଶ୍ୟାବୃତ୍ତି ଆଇନ ଅନୁଯାୟୀ ମାନ୍ୟତା ମିଳିଛି। ମହିଳା ଓ ପୁରୁଷ ପ୍ରାପ୍ତବୟସ୍କ ହେଲା ପରେ ଏହି ବୃତ୍ତିକୁ ଆପଣେଇ ପାରନ୍ତି। ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରାଜିଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ପ୍ରମୋଟ କରେ। ତା ସହିତ ଏହା ମଧ୍ୟ ଶିଖାଯାଏ କି ଫରେନ୍ ଟୁରିଷ୍ଟମାନଙ୍କୁ କିପରି ଆଟ୍ରାକ୍ଟ କରିବେ। ବ୍ରାଜିଲରେ ପୁରୁଷ ଓ ମହିଳାମାନଙ୍କର ଏକାଧିକ ସେକ୍ସ ପାର୍ଟନର୍ସ ରହିବା ଏକ ସାମାନ୍ୟ କଥା। ବ୍ରାଜିଲରେ ଏକ ପରମ୍ପରା ହେଉଛି କି ଗୋଟିଏ ପୁରୁଷର ଏକାଧିକ ମହିଳା ସହିତ ଯୌନ ସମ୍ପର୍କ ରଖିବା ଦରକାର। ସେଠାକାର ମହିଳାମାନଙ୍କ ଠାରୁ ବି ଏହା ଆଶା କରାଯାଏ କି ସେମାନେ ଏକାଧିକ ପୁରୁଷଙ୍କ ସହିତ ସମ୍ପର୍କ ରଖିବେ। ଚାଲନ୍ତୁ ଏବେ ବ୍ରାଜିଲ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା ଜାଣିବା। ବ୍ରାଜିଲକୁ ଆଇଏମ୍ଏଫ୍ ଆଣ୍ଡ ୱାର୍ଲଡ ବ୍ୟାଙ୍କ ଗୋଟେ ଆଡଭାନ୍ସ ଏମର୍ଜିଂ ଇକୋନୋମି ବୋଲି କହିସାରିଛନ୍ତି। ବ୍ରାଜିଲ ଦୁନିଆର ଅଷ୍ଟମ ବୃହତ୍ତମ ଅର୍ଥନୀତି ବୋଥ୍ ଇନ୍ ପିପିପି ଆଣ୍ଡ ନମିନାଲ। ଦୁନିଆରେ ସବୁଠୁ ଅଧିକ କଫି ଉତ୍ପାଦିତ ଦେଶ ଭାବରେ ବ୍ରାଜିଲ 150 ବର୍ଷ ହେବ ନମ୍ବର 1 ପୋଜିସନରେ ରହିଆସୁଛି। ବ୍ରାଜିଲକୁ ଦକ୍ଷିଣ ଆମେରିକାର ରିଜିନାଲ ପାୱାର ଭାବରେ ବିବେଚନା କରାଯାଏ, କାରଣ ଏହାର ଆଖପାଖରେ ଏମିତି କୌଣସି ଦେଶ ନାହାନ୍ତି ଯିଏକି ବ୍ରାଜିଲକୁ ସୈନ୍ୟ ଶକ୍ତିରେ ହରାଇ ପାରିବେ। ଏହା ମଧ୍ୟ ବ୍ରିକ୍ସର ମେମ୍ବର ଅଟେ। ଏଠାରେ ଜାଣି ରଖିବା ଉଚିତ ଯେ ବ୍ରିକ୍ସ ହେଉଛି ରଷିଆ, ଇଣ୍ଡିଆ, ଚାଇନା, ବ୍ରାଜିଲ ଆଣ୍ଡ ସାଉଥ ଆଫ୍ରିକା ଦ୍ୱାରା ଗଢ଼ି ଉଠିଥିବା ଏକ ଅର୍ଗାନାଇଜେସନ, ଯାହାକି ବିଶ୍ୱ ଅର୍ଥନୀତିରେ ପଡ଼ୁଥିବା ଖରାପ ପ୍ରଭାବକୁ ଏବଂ ଆମେରିକାନ ଡଲାରକୁ କାଉଣ୍ଟର କରିବାକୁ ତିଆରି ହୋଇଛି। ବ୍ରିକ୍ସରେ ବ୍ରାଜିଲ ଏବଂ ଇଣ୍ଡିଆକୁ ଛାଡ଼ିଦେଲେ ଆଉ କୌଣସି ଏଭଳି ଦେଶ ନାହାନ୍ତି ଯେଉଁମାନଙ୍କର ଇକୋନୋମି ଭଲ ଭାବେ ଗ୍ରୋଥ୍ କରୁଛି। ବ୍ରାଜିଲ ବିଷୟରେ କୁହାଯାଏ ଯେ ଏଠାକାର ମହିଳା ଦୁନିଆର ସବୁଠୁ ସୁନ୍ଦର ମହିଳାମାନଙ୍କ ମଧ୍ୟରେ ପରିଗଣିତ ହୁଅନ୍ତି। ବ୍ରାଜିଲର ଲୋକମାନେ ଫୁଟବଲକୁ ଅଧିକ ପସନ୍ଦ କରନ୍ତି। ଆଉ ବ୍ରାଜିଲର ବର୍ଡର ଚିଲିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସାଉଥ ଆମେରିକାନ କଣ୍ଟ୍ରିର ବର୍ଡର ସହିତ ଲାଗିଛି। ବ୍ରାଜିଲ ମଧ୍ୟ ପଞ୍ଚମ ଥର ଫିଫା ୱାର୍ଲଡ କପ୍ ଜିତି ସାରିଛି। ଏହି ଦେଶର ଫୁଟବଲ ଉପରେ ଥିବା ଲୋକମାନଙ୍କର ଭଲ ପାଇବାକୁ ଆପଣ ଏଇଥିରୁ ଜାଣିପାରିବେ ଯେ ଏହି ଦେଶର ସବୁ ସହରରେ ଫୁଟବଲ ଷ୍ଟାଡିୟମ ଆପଣ ଦେଖିବାକୁ ପାଇବେ। 2014ରେ ଏହି ଦେଶ 272 କୋଟି 52 ଲକ୍ଷ କଫି ଉତ୍ପାଦିତ କରି ରେକର୍ଡ ରଚିଥିଲା। ଏହା ସହିତ ଦୁନିଆର ଦ୍ୱିତୀୟ ସବୁଠୁ ବଡ଼ି ନଦୀ ରିଭର ଅଫ୍ ଆମାଜନ ସବୁଠାରୁ ଅଧିକ ଭାଗ ବ୍ରାଜିଲ ପାଖରେ ଅଛି। ବ୍ରାଜିଲର ରୋନାଲ୍ଡ ଦ ସିଲଭର ଜେଲରେ କଏଦୀମାନଙ୍କୁ ଏଭଳି ସାଇକେଲ ଦିଆଯାଏ ଯାହାକୁ ଚଲେଇଲେ ବିଜୁଳି ବାହାରେ ଏବଂ ଏହି ବିଜୁଳିରେ ଆଖପାଖରେ ଷ୍ଟ୍ରିଟ୍ ଲାଇଟ୍ ଜଳେ। ଯେଉଁ କଏଦୀ ଯେତେ ଅଧିକ ସାଇକେଲ ଚଲେଇବେ ତାର ସେହି ଅନୁସାରେ ସଜା ମାଫ କରାଯାଏ। ଦୁନିଆର ସବୁଠୁ ଅଧିକ ଏୟାରପୋର୍ଟ ୟୁଏସ୍ଏ ପାଖରେ ଅଛି। ଏହାର ତଳକୁ ମାନେ ଦ୍ୱିତୀୟ ସ୍ଥାନରେ ବ୍ରାଜିଲ ମଧ୍ୟ ଅଛି। ओके फ्रेंड्स, आपन को जदि वीडियोटी भल लगी थाए तेबे हमर चैनल पीकेबी को सब्सक्राइब करिया को भूलिबेनी। जदि आपन को वीडियोटी भल लगी थाए कि न लगी थाए आपन हमको कमेंट माध्यम रे जणावु एवं
नेक्स्ट टाइम आपको कौ देश वीडियो दरकार या कमेंट माध्यम जनातु आम से देश वीडियो नहीं आसू। धन्यवाद। ब्राजिल।